ପାର୍ବଣର ଆଗମନରେ ଶ୍ରୀ ଗଜାନନଙ୍କୁ ସ୍ୱାଗତ କରାଯାଇଛି ବା ଆବାହନ କରାଯାଇଛି। ବର୍ତ୍ତମାନ ଆମେ ଅଛୁ ନୟାପଲ୍ଲି ପୂଜା ମଣ୍ଡପରେ, ଯେଉଁଠିକି ବିଶ୍ୱ ରୂପରେ ଗଣେଶଙ୍କୁ ପୂଜା କରାଯାଉଛି। ଏବଂ ଦେଖୁଛନ୍ତି ଆପଣ, ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ, ଯେଉଁଠିକି ସୂର୍ଯ୍ୟ ତୋରଣ କରାଯାଇଛି। ଆଖଣ୍ଡଳମଣି ସେବା ସଂସଦ ପକ୍ଷରୁ ଏ ବ୍ୟବସ୍ଥା ପ୍ରତିବର୍ଷ କରାଯାଏ। ସୂର୍ଯ୍ୟ ତୋରଣ ସାଙ୍ଗକୁ ଉଚ୍ଚ ଉଚ୍ଚ କେତେ ଫୁଟ୍ର ଗଣେଶ କରାଯିବ ସେ ନେଇକି ପ୍ରତିଯୋଗିତା କରାଯାଏ ପ୍ରତିବର୍ଷ। କାହିଁକିନା ଆମେ ଦେଖିଛେ ରାଜଧାନୀର ବିଭିନ୍ନ ଜାଗା, ସେ ବଡ଼ଗଡ଼ କଥା କୁହନ୍ତୁ, ଶହୀଦନଗର କଥା କୁହନ୍ତୁ, ନୟାପଲ୍ଲି କଥା କୁହନ୍ତୁ, ସବୁଠି ପ୍ରତିଯୋଗିତା ଚାଲିଥାଏ କେଉଁଠି ମେଢ କେତେ ଫୁଟ୍ର କରାଯିବ, ଗଣେଶ କେତେ ଫୁଟ୍ର ରହିବେ, ତୋରଣ କେମିତି କରାଯିବ, ସବୁ କିଛି ଉପରେ ପ୍ରତିଯୋଗିତା ହୁଏ। ଇଏ ହେଉଛି ନୟାପଲ୍ଲି ପୂଜା ମଣ୍ଡପ, ଯେଉଁଠି ଆପଣ ଦେଖୁଛନ୍ତି ସୂର୍ଯ୍ୟ ତୋରଣ ବା ରାଜପ୍ରସାଦର ଆକାର ଦିଆଯାଇଛି। ଏବଂ ଭିତରେ ମୁଖ୍ୟ ଆକର୍ଷଣ ହେଉଛି 56 ଫୁଟ୍ର ଗଣେଶ ଏବଂ ଲଡ଼ୁ ହେଉଛି 56 କେଜିର ଲଡ଼ୁ କରାଯାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।